ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଆମେ ଜାଣିବା ଗୋଦାବରୀ ରିଭର ବିଷୟରେ, ଯାହାକି ଆମର ରହିଛି ପେନିନସୁଲା ରିଭରରେ। ଆମର ରିଭର ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ହିମାଳୟ ରିଭର, ଆଉ ଗୋଟେ ହେଉଛି ପେନିନସୁଲା ରିଭର। ତ ହିମାଳୟ ରିଭରରେ ଯାଉଛି ଆମର ଗଙ୍ଗା, ବ୍ରହ୍ମପୁତ୍ର ଆଉ ସିନ୍ଧୁ ନଦୀ। ତ ସେହିପରି ଗୋଦାବରୀ ହେଉଛି ଆମର ପେନିନସୁଲା ରିଭରରେ ଯାଉଛି, ଯାହାକି ଇଷ୍ଟ ଫ୍ଲୋଇଂ ରିଭର। ଇଷ୍ଟ ଫ୍ଲୋଇଂ ରିଭର ହେଉଛି ମହାନଦୀ, ଗୋଦାବରୀ, କୃଷ୍ଣା ଆଉ କାବେରୀ। ସେହିପରି ରହିଛି ଆମର ୱେଷ୍ଟ ଫ୍ଲୋଇଂ ରିଭର, ଯାହାକି ପଶ୍ଚିମ ଆଡ଼କୁ ଭାରତର ବହିଯାଇଛି, ଯାହାକି ନର୍ମଦା, ତାପି, ମାହି ଏବଂ ସାବରମତୀ। ତ ଆମେ ଆଜି ଜାଣିବା ଗୋଦାବରୀ ରିଭର ବିଷୟରେ, ଯାହାର ଲେନ୍ଥ ହେଉଛି 1465 କିଲୋମିଟର ଲମ୍ବା ଏବଂ ତାର ଉଦ୍ଗମ ସ୍ଥଳୀ ହେଉଛି ମହାରାଷ୍ଟ୍ରର ତ୍ରୟମ୍ବକ ପ୍ଲେଟିରୁ, ନାସିକ ହିଲ୍ରୁ ଆମର ଏହାର ଉତ୍ପତ୍ତି ହେଇଛି, ଯାହାକୁ ଆମେ ଦକ୍ଷିଣ ଗଙ୍ଗା ମଧ୍ୟ କହିଥାଉ। ଏହା ଗୋଦାବରୀ ଏକ ଲଙ୍ଗେଷ୍ଟ ରିଭର ମଧ୍ୟ, ସେଥିପାଇଁ ଏହାକୁ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ ଏବଂ ଏହା ତିନୋଟି ରାଜ୍ୟ ଦେଇ ବହିଯାଇଛି। ଏହି ତିନୋଟି ରାଜ୍ୟ ହେଉଛି ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ। ତାପରେ ଏହା ଯାଇ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତାପରେ ଆମର ଏହାକୁ କେନାଲ ଯୋଗେ ମଧ୍ୟ ଅନ୍ୟ ଅନ୍ୟ ରାଜ୍ୟମାନଙ୍କୁ ପ୍ରବାହିତ କରାଯାଇଛି। ସେହି ରାଜ୍ୟ ଗୁଡ଼ିକ ହେଉଛି ଛତିଶଗଡ଼, ଓଡ଼ିଶା, କର୍ଣ୍ଣାଟକ ଆଣ୍ଡ ପୁଦୁଚେରୀ। ଅନ୍ୟ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଏହାକୁ ପ୍ରବାହିତ କରାଯାଇଛି କେନାଲ ମାଧ୍ୟମରେ। ତ ଚାଲନ୍ତୁ ଜାଣିବା ଏହାର ଏବେ ଲେଫ୍ଟ ବ୍ୟାଙ୍କ ଉପନଦୀ ବିଷୟରେ। ତ ଲେଫ୍ଟ ବ୍ୟାଙ୍କରେ ରହିଛି ଆମର ପୂର୍ଣ୍ଣା, ପ୍ରଣୀତା ଏବଂ ଇନ୍ଦ୍ରାବତୀ ଆଣ୍ଡ ସାବରମତୀ। ତାପରେ ଆମେ ଜାଣିବା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ବିଷୟରେ। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ରହିଛି ପର୍ଣ୍ଣା, ପ୍ରଭରା ଏବଂ ମଞ୍ଜିରା ଆଣ୍ଡ ମନିଆର ଇତ୍ୟାଦି ରହିଛି ଆମର ନଦୀମାନଙ୍କରେ। ତ ଆଜିର ଭିଡ଼ିଓଟି ଥିଲା ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦେବେ।